ବହୁତ ଦିନର ପ୍ରତୀକ୍ଷା ପରେ ଆଜି ସାଲେପୁର ଅଦାଲତ ଆଜି ଯେଉଁ ଫାଇନାଲ ଡିସିସନ ଦେଇଛନ୍ତି, ସେଥିରେ ଆମେ ଭାରି ଖୁସି ଅଛୁ। ପ୍ରତାପ ଜେନା, ଏମ୍ ଏଲ୍ ପ୍ରତାପ ଜେନାଙ୍କ ନାଁ ତା ଦେହରେ ଅଛି 302ରେ। ଆମେ ଭାବୁଛୁ ଯେ ଆଗକୁ ନିଶ୍ଚିନ୍ତ ଦଣ୍ଡ ଭୋଗିବି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କୁ, ସେ ପୂର୍ଣ୍ଣ ସମର୍ଥନ ମୋତେ କରିଥିଲେ ଏବଂ କେସ୍ରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଜି ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଅନ୍ତ ଘଟିଛି। ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଯେଉଁ ଜିନିଷରେ ପୋଲିସ ମାହାଙ୍ଗା ତତ୍କାଳୀନ ପୋଲିସ ଅଫିସର ଯିଏକି ଫାଇନାଲ ରିପୋର୍ଟ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କୁଳମଣି ବରାଳ ଯିଏକି ମୃତ ତାଙ୍କ ପୁଅ ତାକୁ ପ୍ରୋଟେଷ୍ଟ କରିଥିଲେ ଏବଂ ପ୍ରୋଟେଷ୍ଟ ପରେ ମାନ୍ୟବର ସାଲେପୁର JMFC ତାକୁ ଫର୍ଦର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଫର୍ଦର ତଦନ୍ତ ପରେ ମଧ୍ୟ ବହୁ CDR ଏବଂ ବିଭିନ୍ନ ମ୍ୟାଟ୍ରିଆଲ୍ସ ଥିଲେ ମଧ୍ୟ ସେତେବେଳେ ବର୍ତ୍ତମାନର ଯିଏ ସାଲେପୁରର DSP ଅଛନ୍ତି ତଦନ୍ତକାରୀ ଅଧିକାରୀ ହେଇ ତାକୁ ଫାଇନାଲ ରିପୋର୍ଟ ଦେଇଥିଲେ ଏବଂ କହିଥିଲେ କୌଣସି ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ତାଙ୍କ ବିରୁଦ୍ଧରେ ପୁନର୍ବାର ଫାଇନାଲ ରିପୋର୍ଟ ଦିଆଯାଇଥିଲା। ପୁନର୍ବାର ତାଙ୍କୁ ପ୍ରୋଟେଷ୍ଟ କରିକିରି ଯେତେବେଳେ କୁଳମଣି ବରାଳଙ୍କ ପୁଅ ପୁନର୍ବାର ପ୍ରୋଟେଷ୍ଟ ପିଟିସନ ଦେଇଥିଲେ, କିନ୍ତୁ ସେ ତା ପୂର୍ବରୁ ସେ ମରିଯାଇଥିବାରୁ ତାଙ୍କ ସାନ ପୁଅ କୋର୍ଟର ପରମିସନ ନେଇ ପ୍ରୋଟେଷ୍ଟ ପିଟିସନ ଦେଇଥିଲେ ଏବଂ ସେ ପ୍ରୋଟେଷ୍ଟ ପିଟିସନ ପରେ ଯେଉଁ ସାକ୍ଷୀମାନଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଗଲା, ଗ୍ରହଣ କରାଗଲା ପରେ ଆଜି ମାନ୍ୟବର ଅଦାଲତ ସାଲେପୁର JMFC ସାଲେପୁର ଗତ 15/9/2023ରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶରେ ସେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି ଯେ ପ୍ରତାପ ଜେନା ଯିଏକି ଏ କେସ୍ରେ 13 ନମ୍ବର ମୁଦାଲା ଥିଲେ ସେ ଆଜି ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ରହିଛି ଏବଂ ତାଙ୍କୁ ବିଚାର କରିବା ପାଇଁ ଆକ୍ୟୁଜ୍ ରୂପେ ମୁଦାଲା ରୂପେ ବିଚାର କରିବା ପାଇଁ ଆଜି ତାଙ୍କୁ କୋର୍ଟ ଗ୍ରହଣ କରିଛି। ଦଫା ଲାଗିଛି, 302 ଦଫା ଲାଗିଛି, 506 ଦଫା ଲାଗିଛି ଏବଂ 120B IPC ତାଙ୍କ ବିରୁଦ୍ଧରେ ପ୍ରାଇମାଫାସି ଏଭିଡେନ୍ସ ଆସିଛି ବୋଲି ମାନ୍ୟବର JMFC ସାଲେପୁର ଉଲ୍ଲେଖ କରିଛନ୍ତି ତାଙ୍କ ନିର୍ଦ୍ଦେଶରେ।